ଦେଖିବା କଣ ହଉଛି ଫଳାଫଳ। ଆଜ୍ଞା ପୁଅ ବନ୍ଧୁ କି ଝିଅ ଆମର ସେଥିରୁ କଣ ଗଲା ସେଇଆ ନୁହଁ ଆଉ କଣ ସିଏ କଣ ଆମ ସମ୍ପତ୍ତିରେ ଭାଗ ନେଇଯାଉଛନ୍ତି ଖାଲି ଅସମ୍ଭବ କଥାଟା ବୋଲି ତା ବାଛ ଭିତରେ ପଡିଛି ନା ସେଇ କଥା ତ ନୁହଁ ଆଉ କଣ ଏ କାଳକୁ ନିକଟ ବାଞ୍ଝ ବାନ୍ଧି ଦୁଇଟା ଯାକ ଯଦି ପିଲା ଜନ୍ମ କରିବେ ତାହେଲେ ସଂସାରରେ ସୁଖ ଆଉ ଦୁଃଖ ବୋଲି କିଛି ରହିବନି ସେ ଏକାବେଳେ ରାମ ରାଜ୍ୟ ବାଣ୍ଟିଯିବ ହଉ ଆସ ଯିବା ସେ ହରିଶ ଓ ପତ୍ନୀକୁ ସଙ୍ଗରେ ଘେନି ବହୁତ ଦିନ ହେଲା ଶରଣରେ ରହିଲେ। ତାର କିଛି ବିଚାର କରୁନାହାନ୍ତି କାହିଁକି? ଏ କଥା କହୁଛି ଶୁଣ। ପୂର୍ବ ଜନ୍ମରେ ବୁଢ଼ୀ ବହୁତ ମାରିଛି ଲିଙ୍ଗରାଜ ମିଶ୍ର
ସେମାନଙ୍କୁ ବର ପ୍ରଦାନ କରିବା। ପ୍ରଦାନ କରୁଛି। ତୁମର ଯୌବନ ଅତୀତ ହୋଇଯାଇଛି। ଏ ଔଷଧ ସେବନ କର, ତୁମର ପୂର୍ବ ଯୌବନ ଲାଭ ହେବ ଏବଂ ତୁମର 13ଟି ପୁତ୍ର ସନ୍ତାନ ଲାଭ ହେବ। ମାତ୍ର ମନେ ରଖିଥା, ସେମାନଙ୍କୁ ମୋ ନିକଟରେ ସମର୍ପି ଦେଇଛି। ସେମାନେ ମୋର ଭକ୍ତ ହେବେ ଏବଂ ମୋର ହୁକୁମ ପ୍ରଚାର କରିବେ। ପ୍ରଭୁଙ୍କ ଔଷଧ ସେବନ କରି ମୋର ସବୁ ଦୁର୍ବଳତା ହ୍ରାସ ହୋଇଛି। ମୋତେ ସୁସ୍ଥ ଓ ସଫଳତା ଲାଗୁଛି। ପ୍ରିୟ ଅଗନ୍ତିର ଗତିଦାତା ସେ, ତୁମେ ଏତେ ଆଶ୍ଚର୍ଯ୍ୟ କଣ? ଦେଖନ୍ତୁ ମତି ଗତି ବଦଳି ଯାଇଛି। ମୋର ଜୀର୍ଣ୍ଣ ଶୀର୍ଣ୍ଣ ଶରୀର କିପରି କମନୀୟ ଦେଖାଯାଉଛି। ଏବେ ଚାଲ ସେଇ ଠାକୁରଙ୍କ କର୍ମପଥରେ ଆମେ ଆଗମନ କରିବା। ଜୟ ଶିବ ଶମ୍ଭୁଙ୍କର, ଜୟ ଶିବ ଶମ୍ଭୁଙ୍କର, ଜୟ ଲଙ୍କେଶ୍ୱରଙ୍କର। ଭାଇ ତମେ ଟାଇମ୍ ଓଭର ହଉଛି ନା। ये राम भाई ये एकदम भाई सकरे से तो आसी चलती होई रूपवंतरे भाई
ମହାଦେବଙ୍କର ହୁକୁମ ହୋଇଛି ମହାଦେବଙ୍କର ହୁକୁମ ହୋଇଛି ଜନନୀ ବେକାରତେ ହୋଇଲାଣି ଗରମ ଦିଶିଲାଣି ପେଟ ପୂଜା ପାଠ ପୁଣ୍ୟ ପୁରାଣ ପଠନ ପୂଜା ପାଠ ପୁଣ୍ୟ ପୁରାଣ ପଠନ ହୋଇ ଅତୀତ ଭୁଲି ମତରେ ଓରେ ରମ୍ୟା ଓରେ ଏ କଥା ହେଲାଣି ତୁ ତ ଏମିତି କିଛି କହିଲୁ କହିବି ବୋଲି ଭାବୁଥିଲି ଯେ ହଁ ହେଲେ ଭାବିଲି ହଁ ପିଲାଦିନ ଆଗେ କିଛିଟା ହୁଅନ୍ତୁ ହଁ। ତାପରେ ଯାଇ କଥାଟା କହ କୋର୍ଟ ରେ ଚେଷ୍ଟା ନିଏ କଥା ଆଉ ବୁଝିଲୁ ହଁ ଓରେ କୋଉ କଥା ମୁଁ ଜାଣିଛି ବିଷୟ ହଁ ବିଶ୍ୱାସ ଅଛି ନା ହଁ ହେଲେ ତମେ ତ ଜାଣିଛ ରାମ ଭାଇ ହଁ ଓଡ଼ିଶାରେ ଥରେ ନ ଦେଖିଲେ ହଁ ମୋର ଜମା ବିଶ୍ୱାସ ହବନି ଆଚ୍ଛା ରମ୍ୟା ଆଚ୍ଛା କହିଲୁ ତୁ କେମିତି ପରୀକ୍ଷା କରିବୁ ପିଲା ଜନ୍ମ କରିବ ତ ମୋ ମାଇଟାରେ ଜାଣିଛ ସବୁ ରଙ୍ଗ ଢଙ୍ଗ ହେଲାଣି ବିଭଙ୍ଗ ସବୁ ରଙ୍ଗ ଢଙ୍ଗ ହେଲାଣି ବିଭଙ୍ଗ ଧରି ପଡ଼ିଲାଣି କାମୁଡ଼ା ପରେ ତାକୁ ନେଇ ସେ ବିବିସିବ ଯେବେ ନବ ଜବନି ହେବ ପିଲା ନବେଇବ ତେବେ ସତ ଶିବ ପିଲା ନବେଇବ ତେବେ ସତ ଶିବ ଆଏ ତୋର କହୁତୁମେ ଓରେ ରମ୍ୟା ଆରେ ତାମାନେ କଣ ବୁଢ଼ୀଟା ଟପି ହେଇଯିବ ହେଁ ତୁ ଗୋଟେ ଅସମ୍ଭବ କଥାବାର୍ତ୍ତା କରୁଛୁ ଏ କଥାକୁ ଯଦି ମହାପୁରୁ କରିପାରିବେ ନାହିଁ ହଁ ତାହେଲେ ସେ କଥାକୁ କେମିତି କରିବେ ହଁ ତୁ ଗୋଟେ ବଡ଼ ବିଚାରିଆ କଥାବାର୍ତ୍ତା କରୁଛୁ ମୁଁ ଦେଖୁଛି ହଁ ଛାଡ଼ ଛାଡ଼ ସେ କଥା ହଉ ତାହେଲେ ଠିକ ଅଛି ତାହେଲେ ଠିକ ଅଛି।